शालग्राम पिछा बेदीକୁ ଛାଡ଼ି ରଥରୁଢ଼ ହେଉଛି ମୋ କଳାସିଆରି ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ ମୋ ଜଗା କାଳିଆରେ ମୋ ଜଗା କାଳିଆରେ କାଳିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ ବାଲି ଯୋଉଠି ବିଭୂତି ହୁଏ ଭାବ ଥିଲେ ଭାତ ହୁଏ ମହାପ୍ରସାଦ ପାଣି ଯୋଉଠି ଭକତ ରାଣୀ ପବନରେ ଭାସି ଆସେ ଗୀତ ଗୋବିନ୍ଦ। ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।